18 ବର୍ଷର ଝିଅକୁ ତା ସ୍ୱାମୀର ଚିତାରେ ଝାସ ଦିଆଗଲା। ସ୍ୱାମୀ ତ ମରିବା ପରେ ଜଳିଲା, କିନ୍ତୁ ସ୍ତ୍ରୀ ବଞ୍ଚି ଥାଉ ଥାଉ ଜଳିଲା। 1987 ମସିହା ରାଜସ୍ଥାନର ଦିବ୍ରଲା ଗାଁରେ ମାଲ ସିଂ ଶେଖାୱତ ସହ ରୂପ କୱରର ବାହାଘର ହେଇଥିଲା। ବାହାଘର ପରେ ସବୁ ଠିକ ଚାଲିଥିଲା। ଏମିତି 8 ମାସ ଗଲା ପରେ ଅଚାନକ ମାଲ ସିଂ ଶେଖାୱତର ମୃତ୍ୟୁ ହେଇଗଲା ଆଉ ରୂପ କୁମାର ବିଧବା ହେଇଗଲା। ରୂପ କୁମାରର ସ୍ୱାମୀର ଶରୀରକୁ ଅନ୍ତିମ ସଂସ୍କାର ପାଇଁ ବାହାର କରାଗଲା। ମାଲ ସିଂର ଶରୀରକୁ ମଶାଣି ନବା ପୂର୍ବରୁ ରୂପ କୁମାରକୁ ନବ ବଧୂ ପରି ସଜେଇକି ତା ସ୍ୱାମୀ ସହ ପୁରା ଗାଁ ବୁଲେଇଲେ। ତାପରେ ମଶାଣି ପହଞ୍ଚିଲେ। ମଶାଣିରେ ସେତେବେଳକୁ ହଜାର ହଜାର ଲୋକଙ୍କ ଭିଡ ହେଇଯାଇଥିଲା। ଅନ୍ତିମ ସଂସ୍କାରର ସବୁ ବିଧି ସରିଲା ପରେ ସ୍ୱାମୀ ସହ ଚିତାରେ ବସିଗଲା ରୂପ କୁମାର। ନିଜ ଉପରେ ଘିଅ ଢାଳିଲା। ତାପରେ ମାଲ ସିଂର ସାନ ଭାଇ ତା ଚିତାରେ ନିଆଁ ଲଗାଇଲା। ହଜାର ହଜାର ଲୋକଙ୍କ ସାମ୍ନାରେ ଜୀବନ୍ତ ଜଳିଲା ରୂପ କୁମାର। କିଛି ଗାଁ ଲୋକ କହିଲେ ରୂପ କୁମାରକୁ ବାଧ୍ୟ କରାଯାଇଥିଲା। ଆଉ କିଛି ଲୋକ କହିଲେ ସେ ତା ସ୍ୱ ଇଚ୍ଛାରେ ଏମିତି କରିଲା। ଆଉ କିଛି ଅନ୍ୟ ଲୋକଙ୍କ ଅନୁସାରେ ଏମିତି ଘଟଣା ଆଗରୁ ବି ହେଇଯାଇଥିବାର କୁହାଯାଏ। ଏସବୁକୁ ମାନିବା ଲୋକ କହନ୍ତି, ଏ ହେଉଛି ସତୀ ପ୍ରଥା। ସତୀ ପ୍ରଥା କୌଣସି ବେଦ କିମ୍ବା ପୁରାଣରେ ନାହିଁ। ତାହେଲେ ସତୀ ପ୍ରଥା କୋଉଠୁ ଆସିଲା? କାହିଁକି ସତୀ ପ୍ରଥାକୁ ଲୋକମାନେ ମାନ୍ୟତା ଦେଉଥିଲେ ଆଉ କେମିତି ସତୀ ପ୍ରଥା ବନ୍ଦ ହେଲା? ମହାଭାରତ କାଳରେ ଧୃତରାଷ୍ଟ୍ରଙ୍କ ସାନ ଭାଇ ରାଜା ପଣ୍ଡୁଙ୍କ ଦୁଇଟି ସ୍ତ୍ରୀ ଥିଲେ, କୁନ୍ତି ଆଉ ମାଦ୍ରୀ। ରାଜା ପଣ୍ଡୁ କୁନ୍ତି ଆଉ ମାଦ୍ରୀଙ୍କ ସହ ବଣ ବିହାରରେ ଆସିଥିଲେ। ବଣରେ ପଣ୍ଡୁଙ୍କର ମୃତ୍ୟୁ ହୋଇଗଲା। ମୃତ୍ୟୁ ପରେ ରାଣୀ ମଦ୍ରୀ ପଣ୍ଡୁ ସହ ଚିତାରେ ବସିଥିଲେ। ଇତିହାସରେ କୁହାଯାଏ ଯେ ଯେତେବେଳେ ରାଜାମାନେ ଯୁଦ୍ଧରେ ହାରିଯାଆନ୍ତି, ସେତେବେଳେ ରାଣୀମାନେ ନିଜ ସ୍ୱାମୀଙ୍କ ଭଲ ପାଇବା ପାଇଁ କିମ୍ବା ଜିତିଥିବା ରାଜାଙ୍କଠୁ ରକ୍ଷା ପାଇବା ପାଇଁ ରାଣୀମାନେ ନିଜକୁ ଅଗ୍ନିରେ ସମର୍ପିତ କରାଇ ସତୀ ପ୍ରଥାକୁ ଆଗକୁ ବଢାଇଥିଲେ। କୁହାଯାଏ, ପଞ୍ଚମ ଶତାବ୍ଦୀରୁ 10ମ ଶତାବ୍ଦୀ ଭିତରେ ସତୀ ପ୍ରଥାକୁ ବହୁତ ଲୋକ ମାନ୍ୟତା ଦେଇ ସତୀ ପ୍ରଥାକୁ ଧାର୍ମିକ ରୂପ ଦେଇଥିଲେ। ଇତିହାସରୁ ସତୀ ପ୍ରଥାକୁ ବହୁତ ବିରୋଧ ମଧ୍ୟ କରାଯାଇଥିଲା। 1829 ମସିହାରେ ରାଜା ରାମ ମୋହନ ରୟଙ୍କର ଆନ୍ଦୋଳନକୁ ଦେଖି ବ୍ରିଟିଶ ଗଭର୍ଣ୍ଣର ଲର୍ଡ ୱିଲିୟମ ବେଣ୍ଟିକ ସତୀ ପ୍ରଥା ବନ୍ଦ କରିବାକୁ ନୂଆ ନିୟମ ବନେଇଥିଲେ। ସତୀ ପ୍ରଥା ଓଡ଼ିଶାରେ ମଧ୍ୟ ବହୁତ ପ୍ରଚଳିତ ଥିଲା, ଯାହାର ସାର ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟରେ ଥିବା ସତୀ ମଠ। ପୂର୍ବ କାଳେ ରାଣୀମାନେ ରାଜାଙ୍କର ମୃତ୍ୟୁ ପରେ ଏଠି ଜଳୁଥିବା ଅଗ୍ନିରେ ଝାସ ଦେଉଥିଲେ। ସେବେଠୁ ସତୀ ମଠରେ ଥିବା ଅଗ୍ନି ଦୀର୍ଘ ବର୍ଷ ହେଲା ଜଳୁଛି। ଭାରତ ସ୍ୱାଧୀନ ହେଲା ପରେ ରୂପ କୱର ସତୀ ପ୍ରଥା ଲାଷ୍ଟ କେସ୍ ଥିଲା। ତାପରେ ଭାରତ ସରକାର ସତୀ ପ୍ରଥା ଉପରେ କଡା ନିୟମ କରି ସତୀ ପ୍ରଥାକୁ ବନ୍ଦ କରିଲେ। ସତୀ ପ୍ରଥା ତ ବନ୍ଦ ହେଇଗଲା, ହେଲେ ଆମ ସମାଜରେ ଆଜି ବି ବହୁତ ଏମିତି କିଛି ମାନ୍ୟତା ଅଛି, ଯାହା ମଣିଷ ପଣିଆକୁ ମାରି ଦଉଛି। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଆଉ ଏମିତି ଦେଖିବା ପାଇଁ ଓଡିଆ କ୍ରାଇମ ଫାଇଲ କୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।